ଆମକୁ ଭଲ କି ଖରାପ ଜୀବନ ଦିଆଯାଇନଥାଏ, ଆମକୁ ତ କେବଳ ଜୀବନ ଦିଆଯାଇଥାଏ, ଯାହାକୁ ଭଲ କରି ଗଢ଼ିବା କି ଖରାପ କରି ଗଢ଼ିବା ଆମରି ହାତରେ ଥାଏ। ଜୀବନ ସେଇଟା ନୁହେଁ ଯେଉଁଟା ଆମକୁ ମିଳିଛି, ଜୀବନ ତ ସେଇଟା ଯାହାକୁ ଆମେ ନିଜେ ଗଢ଼ିଛେ। ଧର୍ମର ସବୁଠାରୁ ସରଳ ବ୍ୟାଖ୍ୟା କ'ଣ? ଧର୍ମର ସରଳ ବ୍ୟାଖ୍ୟା ହେଉଛି, କାହାରି ଆତ୍ମାକୁ ଆମ ଯୋଗୁଁ କଷ୍ଟ ନ ପହଞ୍ଚୁ, ସେଇଟା ହିଁ ଧର୍ମ। ଏହି ଦୁନିଆର ସବୁଠାରୁ ଓଜନଦାର ଜିନିଷ ହେଉଛି ସ୍ୱାର୍ଥ। ଯଦି ନିଜର ସ୍ୱାର୍ଥ ହାସଲ ହୋଇଯାଏ, ତ ବଡ଼ରୁ ବଡ଼ ସମ୍ପର୍କ ବି ହାଲକା ପଡ଼ିଯାଇଥାଏ। କେବେ ଦେଖ ନାହିଁ ଯେ କ'ଣ କରାଯାଇ ସାରିଛି, ଏଇଆ ଦେଖ ଯେ କ'ଣ କରାଯିବାର ଆଉ ବାକି ଅଛି। ଜାଣିଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷ କ'ଣ? ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ଏକ ବ୍ୟକ୍ତିର ଶାନ୍ତ ମସ୍ତିଷ୍କ। ଯଦି କୌଣସି ବ୍ୟକ୍ତିର ମସ୍ତିଷ୍କ ଶାନ୍ତ ଥାଏ, ତାହେଲେ ସେ ସବୁ କାର୍ଯ୍ୟ ଭଲରେ ତୁଲେଇ ପାରିଥାଏ। ସୁଖର ଅର୍ଥ ହେଉଛି ଯାହା ଅଛି ତା'ର ଆନନ୍ଦ ନେବା, ଆଉ ଦୁଃଖର ଅର୍ଥ ହେଉଛି ମୋତେ ଆହୁରି ଦରକାର। ଯାହା ସାମ୍ନାରେ ଆପଣ ଖୋଲିକି ହସିପାରିବେ, ତା ସାଙ୍ଗରେ ଆପଣ ପୁରା ଦିନ ବିତେଇ ପାରିବେ। ହେଲେ ଯାହା ସାମ୍ନାରେ ଆପଣ ଖୋଲିକି କାନ୍ଦିପାରିବେ, ତା ସହିତ ଆପଣ ପୁରା ଜୀବନ ବିତେଇ ପାରିବେ। କୌଣସି ବି କାମ କରିବା ପୂର୍ବରୁ ହଜାରେ ଥର ଭାବିକି କରନ୍ତୁ। ଯେମିତିକି ହେଲା, କାହାକୁ କଥା ଦେବା ଆଗରୁ, କାହାକୁ କୌଣସି କାମରେ ସାଥ ଦେବା ଆଗରୁ, କାହାକୁ କଥା ଦେଇ କଥାରୁ ଓହରିବା ଆଗରୁ, କାହା ସହିତ ସମ୍ପର୍କ ଭାଙ୍ଗିବା ଆଗରୁ, କାହାକୁ ଧୋକା ଦେବା ଆଗରୁ, କାହା ସହିତ ଅନ୍ୟାୟ କରିବା ଆଗରୁ, ଆଉ ବାପା ମାଆଙ୍କୁ ଏକା ଛାଡ଼ିବା ଆଗରୁ। ହୋଇପାରିବ ଯଦି କେବେ କାହାକୁ ଈର୍ଷା କରନ୍ତୁ ନାହିଁ, କାରଣ ଭଗବାନ ଯାହାକୁ ଯାହା ଦେଇଥାନ୍ତି, ସେ ନିଜଠାରୁ ଦେଇଥାନ୍ତି, କାହାଠାରୁ କି କାହାରି ଭାଗରୁ ଦେଇନଥାନ୍ତି। ମାନୁଛି ଆଇନାର ମୂଲ୍ୟ ହୀରାଠାରୁ କମ୍ ଅଛି, ହେଲେ ହୀରା ପିନ୍ଧିବା ପରେ ମଣିଷ ଆଇନାକୁ ହିଁ ଖୋଜିଥାଏ। ୟାର ଅର୍ଥ ହେଉଛି, ସବୁ ଜିନିଷର ମହତ୍ତ୍ୱ ଅଲଗା ଅଲଗା ପ୍ରକାରର ହୋଇଥାଏ। ଏମିତି ବ୍ୟକ୍ତିକୁ ସବୁବେଳେ ସମ୍ଭାଳିକି ରଖିବ, ଯିଏ ଆପଣଙ୍କୁ ଏହି ତିନୋଟି ଜିନିଷ ଦେଇଥିବ। ସେହି ତିନୋଟି ଜିନିଷ ହେଉଛି, ଯିଏ ଆପଣଙ୍କୁ ସମୟ ଦେଇଥିବ, ଯିଏ ଆପଣଙ୍କ ପ୍ରତି ସମର୍ପିତ ଥିବ, ଯିଏ ଆପଣଙ୍କ ଅସୁବିଧାରେ ଆପଣଙ୍କ ସାଥିରେ ଥିବ। ସେମିତି ବ୍ୟକ୍ତିକୁ କେବେ ହେଲେ ଛାଡ଼ିବ ନାହିଁ। ଖରାପ ଲୋକ ସମସ୍ତଙ୍କ ଜୀବନରେ ଆସିଥାନ୍ତି, ହେଲେ ସେଇ ଖରାପ ଲୋକ ହିଁ ଆମକୁ ଗୋଟିଏ ଶିକ୍ଷା ଦେଇକି ଯାଇଥାନ୍ତି ଯେ କାହାକୁ ବିଶ୍ୱାସ କରିବା ପୂର୍ବରୁ ପ୍ରଥମେ ତାକୁ ପରଖି ନେବା ଉଚିତ। କେହି ଯଦି ମୋର ଖରାପ କରେ, ହେଲେ ସେଇଟା ତାର କର୍ମ, କିନ୍ତୁ ମୁଁ କାହାରି ଖରାପ କରିବି ନାହିଁ, ଏଇଟା ହେଉଛି ମୋର ଧର୍ମ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଯେଉଁ ଜିନିଷଟା ତୁମେ କମେଇ ପାରିବ, ସେଇ ଜିନିଷ ତୁମେ ଅନ୍ୟ କାହାଠାରୁ ମାଗିବା ବନ୍ଦ କରିଦିଅ। ତୁମେ ତୁମର ଭାଗ୍ୟ ବଦଳେଇ ପାରିବ ନାହିଁ, ହେଲେ ନିଜର ଖରାପ ଅଭ୍ୟାସକୁ ବଦଳେଇ ପାରିବ। କାରଣ ତୁମେ ଯଦି ତୁମର ଖରାପ ଅଭ୍ୟାସ ବଦଳେଇ ପାରିବ, ତାହେଲେ ତୁମର ଭବିଷ୍ୟତ ନିଶ୍ଚୟ ଭଲ ହୋଇପାରିବ। ସମୟ କେବେ ଅଟକେ ନାହିଁ, ସେ ବିତି ଚାଲିଥାଏ। ଆମେ ଯଦି କେବେ କିଛି ଭୁଲ କରୁ, ହେଲେ ସେହି ସମୟକୁ ବଦଳେଇ ପାରିନଥାଉ, କାରଣ ସେହି ସମୟ କେବେ ଫେରିକି ଆସିନଥାଏ। ଆମେ ତ କେବଳ ବର୍ତ୍ତମାନର ସମୟକୁ ଉପଯୋଗ କରିଥାଉ, କାରଣ ଆମରି ପାଖରେ କେବଳ ଆମର ବର୍ତ୍ତମାନ ଅଛି। ଆଉ ସେଇ ବର୍ତ୍ତମାନକୁ ଭଲ କି ଖରାପ ଉପଯୋଗ କରିବା, ସେଇଟା ଆମରି ହାତରେ ଅଛି। ଅତୀତ ତ ଆଗରୁ ପଳେଇ ଯାଇଛି, ଭବିଷ୍ୟତ ତ ଆସିନାହିଁ। ଯାହା ଅଛି, ସେଇଟା ହେଉଛି ଆମର ବର୍ତ୍ତମାନ, ଯାହା ଏବେ ଆମ ପାଖରେ ଉପସ୍ଥିତ ଅଛି। ତେଣୁକରି ବର୍ତ୍ତମାନ ସବୁ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର। ସମସ୍ତଙ୍କର ଯତ୍ନ ନିଅ ଆଉ ନିଜର ବି ଯତ୍ନ ନିଅ। ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ ଆଉ କେତେବେଳେ ନିଜ ଲୋକଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।